ଆମ୍ବେଦକର ବିକାଶ ପରିଷଦ ତରଫରୁ ଥାନା ଘେରୁ ସୂଚନାଯୋଗ୍ୟ ଗତ ମାସ 30 ତାରିଖ ଦଳିତ ସାମାଜିକ କର୍ମୀ କୁଳମଣି ମଲ୍ଲିକ ବ୍ଲକକୁ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଯାଇଥିବା ସମୟରେ ବ୍ଲକ ପରିସର ମଧ୍ୟରେ ଏବଂ ବାହାରେ କିଛି ବ୍ୟକ୍ତି ତାଙ୍କୁ ଜାତିଗତ ଆକ୍ଷେପ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ମାଡ଼ ମାରିଥିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ଯାହାକୁ ନେଇ କୁଳମଣି ବରୀ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଆକ୍ରମଣକାରୀମାନେ ଅଗ୍ରିମ ନୋଟିସ୍ ଜାମିନ ହୋଇଯାଇଥିଲେ ଏହାକୁ ବିରୋଧ କରି ଆଜି ଆମ୍ବେଦକର ବିକାଶ ପରିଷଦ ବରୀ ପକ୍ଷରୁ ଥାନା ଘେରଉର ଡାକରା ଦିଆଯାଇଥିଲା ଆନ୍ଦୋଳନକାରୀମାନେ ପ୍ରଥମେ ବରୀ ଦରଗାଠାରୁ ବାହାରି ବରିପାଲଠାରେ ଏକ ବୈଠକ ଆୟୋଜନ କରିଥିଲେ ଏବଂ ପରେ ଯାଜପୁର ଡିଏସ୍ପି ପ୍ରମୋଦ ମଲ୍ଲିକଙ୍କୁ ଚାରି ଦଫା ବିଶିଷ୍ଟ ଏକ ଦାବିପତ୍ର ପ୍ରଦାନ କରିଥିଲେ ମୋର ପାଲଟପୁର ଗ୍ରାମର କୁଳମଣି ମଲ୍ଲିକ ଜଣେ ଦଳିତ ଲୋକ ବରିକି ପଞ୍ଚାୟତ ସମିତି ଆସିଥିଲେ କିଛି କାର୍ଯ୍ୟ ପାଇଁ ସେଠି ତାଙ୍କୁ ଯେଭଳି ଭାବେ ଅତ୍ୟାଚାର କରାହେଲା ଏବଂ ଅମାନୁଷିକ ଭାବେ ମାଡ ମରାହେଲା ତାରି ପ୍ରତିବାଦରେ ଆମେ ଥାନାରେ ଏତଲା ଦେଇଥିଲୁ କୁଳମଣି ମଲ୍ଲିକ କେସ୍ ହେଇଛି ଆଟ୍ରୋସିଟି ହେଇଛି ଏବଂ ତାଙ୍କୁ ଆରେଷ୍ଟ ନ କରିବାରୁ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲୁ ଏବଂ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତିନି ଦିନ ଭିତରେ ଆମେ ସେ ବ୍ୟବସ୍ଥା କରୁଛୁ ସେଇଟା ସେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଆମେ ତାଙ୍କର ଦାବିପତ୍ର ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଦାବିପତ୍ର ତାଙ୍କର ଯାହା ଅଛି ଆମେ ଏସ୍ପିଙ୍କ ପାଖରେ ସେଇଟା ଉପସ୍ଥାପନ କରିବୁ ସେ ଦାବିକୁ ମଧ୍ୟ ତୁରନ୍ତ ତାଙ୍କୁ ଏହି ସମୟରେ ଆମ୍ବେଦକର ବିକାଶ ପରିଷଦର ସଭାପତି ଦୁର୍ଯ୍ୟୋଧନ ଦଳେଇ ଉପସଭାପତି ପାଣ୍ଡବ ଚରଣ ମଲ୍ଲିକ ଦୁଷ୍ମନ୍ତ ସେଠୀ କୁଳମଣି ମଲ୍ଲିକ ରମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ ଯାଜପୁର ନ୍ୟୁଜ୍